ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆଜି ମୁଁ କିଛି ଟିକେ କହିବାକୁ ଚାହୁଁଛି। ଜ୍ୟେଷ୍ଠ ମାସ ମଙ୍ଗଳବାର, ପାଞ୍ଚଟା ମଙ୍ଗଳବାର, ପାଞ୍ଚଟା ମଙ୍ଗଳବାର, ଆଜି ହେଉଛି ଶେଷ ମଙ୍ଗଳବାର। ଜ୍ୟେଷ୍ଠ ମାସ ହେଉଛି ପବିତ୍ର ମାସ, ହନୁମାନଙ୍କ ପ୍ରିୟ ମାସ, ଆଉ ଏଇ ପୁରା ମଙ୍ଗଳ ମଙ୍ଗଳ ମାସ। ଆଉ ଏଇ ମଙ୍ଗଳବାର ବି ଆଜି ଆଜି ଏଇ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତିନିଥର କରନ୍ତୁ, ପାଞ୍ଚ ଥର କରନ୍ତୁ, ସାତ ଥର କରନ୍ତୁ, ଆଉ ହନୁମାନଙ୍କ ନାମ ଜପ କରନ୍ତୁ, ଶ୍ରୀରାମଙ୍କ ନାମ ଜପ କରନ୍ତୁ। ଦେଖିବେ ବହୁତ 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 କୃପା, ଆଶୀର୍ବାଦ ପ୍ରାପ୍ତି କରିବେ। ହନୁମାନଙ୍କୁ ବି କରିବେ ଆଉ ଶ୍ରୀରାମଚନ୍ଦ୍ରଙ୍କୁ ବି କରିବେ। କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସଦାବେଳେ ହନୁମାନଙ୍କ ନାମ ନିଅନ୍ତୁ, ଶ୍ରୀରାମଙ୍କ ନାମ ନିଅନ୍ତୁ। ଦେଖିବେ ଆଜି ହେଉଛି ବହୁତ ବଡ଼ ଶକ୍ତିଶାଳୀ ମଙ୍ଗଳବାର, ଜ୍ୟେଷ୍ଠ ମାସ ଶେଷ ମଙ୍ଗଳବାର, ବହୁତ ବଡ଼ ଶକ୍ତିଶାଳୀ। ଆପଣ ନିଅନ୍ତୁ, ଜପ କରନ୍ତୁ, ହନୁମାନଙ୍କୁ ଜପ କରନ୍ତୁ। ଓଁ ହଂ ହନୁମତେ ନମ, ଶ୍ରୀରାମ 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 ବି ଜପ କରିପାରିବେ। ଦିନ ରାତି କରନ୍ତୁ, ଦେଖିବେ ଅଟୋମେଟିକ୍ ଆପଣଙ୍କ ଜୀବନରେ ପୁରା ସଫଳତା ପ୍ରାପ୍ତି ହେବ, ଅଟୋମେଟିକ୍ ଆପଣଙ୍କ ଜୀବନରେ ମିରାକିଲ୍ ହେବ। ଥରେ କରନ୍ତୁ। ଆଉ ଆଜିର ଭଗବତ ଗୀତା ସୁବିଚାର ହେଉଛି, କେହି ଯେକୌଣସି ବ୍ୟକ୍ତି ହେଉ ବା କେହି ବି ବ୍ୟକ୍ତି ହେଉ, ଯାହା ଚାହିଁବେ ତାହା ପାଇପାରିବେ, ଯାହା ଚାହିଁବେ ତାହା ହୋଇପାରିବେ, ଯଦି ସେମାନେ ପୂର୍ଣ୍ଣ ବିଶ୍ୱାସ ରଖୁଛନ୍ତି, ଏକ ପୂର୍ଣ୍ଣ ବିଶ୍ୱାସ ରଖୁଛନ୍ତି, ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖୁଛନ୍ତି, ଶ୍ରଦ୍ଧା ରଖୁଛନ୍ତି, ଆଉ ଇଚ୍ଛିତ ବସ୍ତୁ ଉପରେ ନିରନ୍ତର ବା ଲଗାତାର ଚିନ୍ତନ କରୁଛନ୍ତି ବା ଚିନ୍ତା କରୁଛନ୍ତି, ନିଶ୍ଚୟ ସେମାନେ ସଫଳତା ପାଇବେ, ନିଶ୍ଚୟ ସେମାନେ ବନେଇ ପାରିବେ, ନିଶ୍ଚୟ ସେମାନେ ହୋଇପାରିବେ। ସେଇଟା ହେଇପାରେ ଆପଣଙ୍କର ଏକ୍ଜାମ୍ ହେଇପାରେ, ଆପଣଙ୍କର ରେଜଲ୍ଟ ହେଇପାରେ କି ଆପଣଙ୍କର ଜବ୍ ହେଇପାରେ, ଯେକୌଣସି ଜିନିଷ ହେଉ। ଯେକୌଣସି ଜିନିଷ ପାଇଁ ଯଦି ଆପଣ ଇଚ୍ଛା କରୁଛନ୍ତି, ସେ ବସ୍ତୁ ଉପରେ ନିରନ୍ତର ଚିନ୍ତା କରନ୍ତୁ, ଫୋକସ୍ କରନ୍ତୁ ଆଉ ପୂର୍ଣ୍ଣ ବିଶ୍ୱାସ ସହ କରନ୍ତୁ, ନିଶ୍ଚୟ ନିଶ୍ଚୟ ସଫଳତା ପାଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଶ୍ରୀକୃଷ୍ଣ।